ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କୁଣ୍ଡୁଳିଠାରେ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର ନିମପଦାଠାରେ ଥିବା ନାୟକ ରାମଚନ୍ଦ୍ର ଏକାଡେମୀ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଓ ଅବସର ସମୂହ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ପାତ୍ର ଉତ୍ସବରେ ସଭାପତିତ୍ୱ କରିଥିଲେ। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ରତ୍ନାକର ଦାସ, ଶ୍ରୀକାନ୍ତ ପ୍ରଧାନ, ମହେଶ୍ୱର କର, ବନମାଳୀ ସାହୁ, ନିଶାକର ପଣ୍ଡା, ପିଅନ ବାବାଜୀ ଗୁଛାୟତ, ହରିହର ଭୂୟାଁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ରଜମୋହନ ପଟାୟତ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିବଶଙ୍କର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। 2008 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। କମଳାକାନ୍ତ ମଲ୍ଲିକ, ଶୁଭଜିତ ବେରା, ଅର୍ଜୁନ ମଲ୍ଲିକ, ରଞ୍ଜିତା ମଲ୍ଲିକ, କବିତା ସାହୁ, ମୀନାକ୍ଷୀ ଦାସ, ସ୍ୱାଗତିକା ବିଶ୍ୱାଳଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆପଣଙ୍କ ନାଁ? ମୁଁ ହେଉଛି ନିତ୍ୟାନନ୍ଦ ଗିରି, ସହକାରୀ ଶିକ୍ଷକ, ନାୟକ ରାମଚନ୍ଦ୍ର ଏକାଡେମୀ, ନିମପଦାରେ। ଆଜି ଯୋଉ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଛି, ତାପରେ ଆପଣଙ୍କର ମତାମତ? ଏ ସମ୍ବର୍ଦ୍ଧନା, ଇଏ ହେଉଛନ୍ତି 2008 ମସିହା ବ୍ୟାଚ୍ର ପିଲାମାନେ ପାଠ ପଢ଼ୁଥିଲେ। ସେଇମାନେ ଗୋଟେ ବନ୍ଧୁ ମିଳନ ଉତ୍ସବ କରୁଛନ୍ତି। ତା ସହିତ ଏ ସାର୍ମାନଙ୍କର ନିକଟତର ହେବା ପାଇଁ ଦୀର୍ଘ 15 ବର୍ଷ ପରେ ସେମାନେ ଗୋଟେ ଏକଜୁଟ ହେଇଛନ୍ତି ଏବଂ ବହୁତ ଇଏ କରିକି, ସେମାନେ ଯୋଗାଯୋଗ କରିକି ଏଠି ଇଏ କରି ସାର୍ଙ୍କର ନିକଟତର ହେବେ। ତଥା ସ୍କୁଲଟା ଆସ୍ତେ ଆସ୍ତେ ସ୍କୁଲରୁ ସାର୍ମାନେ ରିଟାୟାର୍ଡ ହେଇଯାଉଛନ୍ତି। ତେଣୁ ସରକାରଙ୍କର କୌଣସି ଇଏ ନାହିଁ ଏଠି ସ୍କୁଲକୁ ଟିଚର ପୋଷ୍ଟିଂ କରିବା। ତେଣୁ ସେମାନେ ଆସିଛନ୍ତି ଟିକେ ସାର୍ଙ୍କର ନିକଟତର ହେବେ, ସ୍କୁଲର ନିକଟତର ହେବେ ଏବଂ ସ୍କୁଲଟା କେମିତିଆ ରକ୍ଷଣାବେକ୍ଷଣ ହେଇପାରିବ, ସେ ପାଇଁ ଟିକେ ଦୃଷ୍ଟିଗୋଚର କରିବେ। ଆଉ ଆଜ୍ଞା, ଆପଣଙ୍କ ପରିଚୟଟା ଦେଲେ। ମୋ ନାଁ ଶିବଶଙ୍କର ରାଉତ, 2008 ପାସ୍ ଆଉଟ୍। ଆଜି ଆମେ ଗୁରୁଜୀଙ୍କୁ ବିଦାୟ ସମର୍ଥନ ଦେଉଛନ୍ତି, ଏ ବାବଦରେ ଟିକେ କ'ଣ କହିଲେ? ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। 2008 ବ୍ୟାଚ୍ର ଆମେ ସମସ୍ତ ସାଙ୍ଗସାଥି, ପୂଜ୍ୟ ଗୁରୁଜୀମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେଲୁ। କିନ୍ତୁ ଆଜି ଗୋଟେ ଦୁଃଖ ବି ଲାଗୁଛି, ଆମ ପରେ ପରେ ବର୍ତ୍ତମାନ ସବୁ ସାର୍ମାନେ ଧୀରେ ଧୀରେ ରିଟାୟାର୍ଡ଼ ହେଇଯାଉଛନ୍ତି। କିନ୍ତୁ ତାଙ୍କ ବଦଳରେ ଯେଉଁ ଅନ୍ୟ ସାର୍ମାନଙ୍କୁ ଏଠି ଜଏନିଂ କରିବା କଥା, ସାର୍ ଏବେ ନାହାନ୍ତି। ସାର୍ ବହୁତ ଅଭାବ ଅଛନ୍ତି। ତେଣୁ ବର୍ତ୍ତମାନ ଦୁଇ ତିନି ଜଣ ସାର୍ଙ୍କରେ ଆମ ସ୍କୁଲ ଚାଲୁଛି। ତେଣୁ ଆଗକୁ କେମିତି ସ୍କୁଲଟା ଆଗକୁ କେମିତି ପାଠ ପଢ଼ାଯିବ, କେମିତି 5ଟି ସ୍କୁଲ ନାଁରେ ଯେ 5ଟି ଲେଖାଯାଉଛି, କିନ୍ତୁ ତା ବାବଦରେ କେମିତି ସ୍କୁଲ ଟିଚର ନାହାନ୍ତି। ସେଥିପାଇଁ ସରକାରଙ୍କୁ ଆମର ଅନୁରୋଧ, ଯେଉଁ ସାର୍ମାନେ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କ ପ୍ରତିବଦଳରେ ଅନ୍ୟ ଟିଚର ଏଠି ଦିଅନ୍ତୁ। ତେଣୁ ଆମର ଯେଉଁ ଆଞ୍ଚଳିକ ଅଞ୍ଚଳର ଯେଉଁ ପିଲାମାନେ ସେମିତିକି ଆଗକୁ କେମିତି ପଢ଼ିବେ, ସେ ପ୍ରତି ଧ୍ୟାନ ଦେବେ।